ଆଶାବାଡ଼ିଟିଏ ଧରିଲେ ଯାଇ ବାଟ ଚାଲନ୍ତି ସୁର ମଙ୍ଗଳପୁରର ଜୟନ୍ତ ପ୍ରଧାନ। ପୋଲିଓରେ ଆକ୍ରାନ୍ତ ତାଙ୍କୁ ଏଭଳି ନିର୍ଭରଶୀଳତା କରାଇଛି। ଶାରୀରିକ ବ୍ୟତିକ୍ରମ ଥାଇ ଦିବ୍ୟାଙ୍ଗ ପାଲଟିଥିବା ଜୟନ୍ତ ବୁଝିଛନ୍ତି ଭିନ୍ନକ୍ଷମଙ୍କ ଦୁଃଖ। ସେଇଥିପାଇଁ ସେ ଗଢ଼ିଛନ୍ତି ମାନବ ଉତ୍ଥାନ ସେବା ସଂସ୍ଥାନ। ସେ ଗଢ଼ିଥିବା ଏହି ସାମାଜିକ ସଂଗଠନ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ହାତକୁ ନେଇଛି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ନିଜେ ଜୟନ୍ତ ଅସହାୟ ଦିବ୍ୟାଙ୍ଗଙ୍କ ଦ୍ୱାରମୁହଁକୁ ଯାଇ ସରକାରୀ ଯୋଜନାରେ ଯୋଡ଼ିବା ପ୍ରୟାସ କରୁଥିବା ବେଳେ ତତ୍କାଳ ଆର୍ଥିକ ସହାୟତା ଲୋଡ଼ୁଥିବା ଦିବ୍ୟାଙ୍ଗଙ୍କ ପାଇଁ ନିଜ ପକେଟ୍ରୁ ଖର୍ଚ୍ଚ କରନ୍ତି ଅର୍ଥ। ଜୟନ୍ତ କହନ୍ତି ମାନବ ଉତ୍ଥାନ ସେବା ସଂସ୍ଥାନ ବାଲେଶ୍ୱର କି ସୋରରେ ସୀମିତ ହୋଇ ରହିନାହିଁ, ଓଡ଼ିଶାରେ ନିଜର ସ୍ଥିତି ସୁଦୃଢ଼ କରିଛି। ସମାଜ ଦୃଷ୍ଟିରେ ଜଣେ ଶାରୀରିକ ବ୍ୟତିକ୍ରମ ଥାଇ ଜଣେ ଭିନ୍ନକ୍ଷମ, କିନ୍ତୁ ମୁଁ ଛୋଟବେଳୁ ଏ କଥା ସହଜରେ ଗ୍ରହଣ କରିପାରିନାହିଁ ଏବଂ ସବୁବେଳେ ନିଜ ପ୍ରେରଣାରେ ମୁଁ ନିଜକୁ ଆଗକୁ ଗଢ଼ି ଚାଲିଛି ଏବଂ ସମାଜରେ ଯେଉଁ ଅବହେଳିତ ଅଛନ୍ତି, ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଆଉ ସମସ୍ତଙ୍କୁ ମୁଁ ମହାସ୍ରୋତରେ ସାମିଲ କରିବା ପାଇଁ ପ୍ରେରଣା ଦେଇ ଆସିଛି। ଆମ ନିଜ ଚେଷ୍ଟିତ ଗୋଟେ ଅର୍ଗାନାଇଜେସନ୍ ଆମେ କରିଛୁ, ଯାହାର ନାଁ ହେଉଛି ମାନବ ଉତ୍ଥାନ ସେବା ସଂସ୍ଥାନ। ଆଉ ସେ ଆଜି ସୋରରେ ନୁହଁ, ବାଲେଶ୍ୱରରେ ନୁହଁ, ପୁରା ଓଡ଼ିଶାରେ ସୁପରିଚିତ। ଏହି କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତିକି ବୃକ୍ଷରୋପଣ ହେଲା, ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ, ମେଡ଼ିକାଲ ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ, ଏବଂ ଶିକ୍ଷା ଦିଗରେ ମଧ୍ୟ ଆମେ ଏକ ଅନୁଷ୍ଠାନ କରିଛୁ, ଯେଉଁଥିରେ କି ଆମେ ଅବହେଳିତ ନିଷ୍ପେଷିତ ଏବଂ ଗରିବ ଛୁଆ କିମ୍ବା ବାପା ମାଆ ଛେଉଣ୍ଡ ଛୁଆଙ୍କୁ ଆମେ ଫ୍ରିରେ ପାଠ ପଢ଼ାଉଛୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସହାୟତା ଦେଇପାରୁଛୁ। କେବେ ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ କାମରେ ତ କେବେ ଅସହାୟ ଦିବ୍ୟାଙ୍ଗଙ୍କ ବାରଣ୍ଡାରେ ଦେଖିବାକୁ ମିଳୁଛନ୍ତି ଜୟନ୍ତ। ସଂଗଠନ ପକ୍ଷରୁ ଖୋଲାଯାଇଥିବା ମାଗଣା କୋଚିଂ ସେଣ୍ଟରରେ ପିଲାଙ୍କୁ ପଢ଼ାଇବାଠାରୁ ଆରମ୍ଭ କରି କାର୍ଯ୍ୟାଳୟରେ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଯୋଜନା ପ୍ରସ୍ତୁତିରେ ତାଙ୍କର ଯୋଗଦାନ ଦେଖିବାକୁ ମିଳୁଛି। ଜୟନ୍ତଙ୍କ ଏଭଳି ସମାଜସେବା ପାଇଁ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ତାଙ୍କର ପ୍ରୟାସକୁ ପ୍ରଶଂସା କରିଛନ୍ତି ସେବା ସଂସ୍ଥାନର ଜଣେ ସାମାଜିକ କର୍ମୀ। ସେ କହିଛନ୍ତି ଯେ ସାର୍ଙ୍କ ଭଳି ଏଭଳି ଭଲ କାମ ଦେଖି ଆମେ ତାଙ୍କ ସହିତ ଯୋଡ଼ି ହୋଇଛୁ। ଯେତେବେଳେ ଏଠି ନୂଆ ଷ୍ଟଡି ସେଣ୍ଟର ଖୋଲା ହେଲା, ସେତେବେଳେ ସାର୍ ଛୋଟ ପିଲାମାନଙ୍କୁ ଆଣି ପଢ଼ାଉଥିଲେ, ଆମେ ତାଙ୍କୁ ଦେଖି ଆଗ୍ରହ ପ୍ରକାଶ କଲୁ। ଆଉ ସାର୍ ଯେତେବେଳେ ଭଲ ଭଲ କାମ କରୁଛନ୍ତି ତାଙ୍କୁ ଦେଖି ବି ଆମେ ଭାବିଲୁ ଆମେ ବି ସାର୍ଙ୍କ ସାଙ୍ଗରେ ମିଶିକି କିଛି ଭଲ କାମ କରିବୁ। ଆଉ ଜୟନ୍ତ ସାର୍ ବହୁତ ଭଲ, ଆଉ ସେ ଯାହା ହଉ ଆମକୁ ଏଠି ରଖିକି ଆମେ ପିଲାମାନଙ୍କୁ ପଢ଼ାଇକି ଆମେ ଟିକେ ଖୁସି ହେଉଛୁ। ଦିବ୍ୟାଙ୍ଗମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ବାଟ ଦେଖାଇ ହୃଦୟ ଜିତିଛନ୍ତି ଜୟନ୍ତ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।